Hello everyone, quality education channel ଆପଣମାନଙ୍କ ପାଇଁ, ମାନେ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣର କ୍ଲାସ୍ ନେଇ ଆସିବ। ଓଡ଼ିଆ ବ୍ୟାକରଣର ଏହି କ୍ଲାସ୍ଟି ରହିବ ପ୍ରଥମ ଅଧ୍ୟାୟ, ଯାହାକି ରହିଛି ଆମର ବାକ୍ୟ ବିଚାର। ଯଦି ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ବୁଝିବାରେ କୌଣସି କଷ୍ଟ ହେଉଛି, ତାହେଲେ ଆପଣ ଆମର ଏହି ଚ୍ୟାନେଲ୍ରୁ ପଢ଼ିପାରିବେ, ଯେଉଁଥିରେ କି ସବୁଠାରୁ ସରଳ ଭାଷାରେ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ବୁଝାଯିବ। ଆପଣମାନଙ୍କୁ ଡାଉଟ୍ ନ ହେଉ ଯେ ଆମେ ଯାହା ପଢ଼ିବୁ ବା ମୁଁ ଆପଣଙ୍କୁ ଯାହା ପଢ଼େଇବି, ତାହା ପ୍ରକୃତରେ ଆପଣଙ୍କର ବୁକ୍ରେ ରହିଛି ନା ନାହିଁ। ତେଣୁ ମୁଁ ଆପଣଙ୍କୁ ବୁକ୍ ଆପଣଙ୍କର ଶୋ କରୁଛି, ବୁକ୍ ଆପଣଙ୍କୁ ଦେଖାଉଛି। ପ୍ରଥମ ଅଧ୍ୟାୟ ରହିଛି ବାକ୍ୟ ବିଚାର। ନିଜ ନିଜର ଓଡ଼ିଆ ଗ୍ରାମାର ବହି ଦେଖିନିଅନ୍ତୁ। ଆଜିର କ୍ଲାସ୍ରେ ଆମେ କେବଳ ବୁଝିବାନି, ଏହାର ପ୍ରଶ୍ନାବଳୀରେ ଦେଇଥିବା ଉତ୍ତର ଗୁଡ଼ିକ ମଧ୍ୟ ଆମେ ଲେଖିବା, ସମାଧାନ କରିବା। ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ବାକ୍ୟ ବିଚାର ପାଠରେ ଆମର କ'ଣ ଆସେ? ବାକ୍ୟ। ବାକ୍ୟକୁ ଆମେ ବିଚାର କରିବା। ତେବେ ବାକ୍ୟ ପ୍ରଥମେ କ'ଣ? କିନ୍ତୁ ବାକ୍ୟ ଜାଣିବା ପୂର୍ବରୁ ଆମକୁ ଆଉ ଦୁଇଟି ଜିନିଷ ଜାଣିବାକୁ ପଡ଼ିବ। ତାହା ହେଉଛି ଅକ୍ଷର କ'ଣ ଏବଂ ପଦ କ'ଣ। ଏଇ ଦୁଇଟି ଆମେ ଜାଣିପାରିଲେ ବାକ୍ୟକୁ ଆମେ ସହଜରେ ବୁଝିପାରିବା। ତ ଚାଲନ୍ତୁ ପ୍ରଥମେ ଜାଣିବା ଅକ୍ଷର କ'ଣ ବା ପଦ କ'ଣ। ଦେଖନ୍ତୁ, ଏହି ସ୍ଲାଇଡ଼୍ରୁ ଆପଣ ଦେଖିପାରିବେ, ଯାହା ମଧ୍ୟ ଆମର ଅ, କ, ଚ, ସ, ପ, ଲ ଏହିସବୁ ଅଛି, ଏହି ସବୁକୁ ଆମେ କ'ଣ କହୁ? ଅକ୍ଷର ବା ବର୍ଣ୍ଣ ବୋଲି କହୁ। ଆମେ ଚାଟଶାଳୀ ବହିରେ ଅ ଆ ପଢ଼ିଥିଲେ, ସେ ସବୁକୁ ଆମେ ଅକ୍ଷର ବା ବର୍ଣ୍ଣ ବୋଲି କହୁ। କିନ୍ତୁ ଏଠାରେ କେବଳ ମୁଁ ଅ, କ, ଚ, ସ, ପ, ଫ, ଲ ଲେଖିଛି। ତେଣୁ ଆପଣ କେବଳ ଏତିକକୁ ଅକ୍ଷର ବା ବର୍ଣ୍ଣ ଭାବିବେ ନାହିଁ। ଆପଣ କ'ଣ ଭାବିବେ? ସମସ୍ତ ସ୍ୱରବର୍ଣ୍ଣ, ମାନେ ଅ ଠାରୁ ଏ, ଐ, ଓ, ଔ ପର୍ଯ୍ୟନ୍ତ ଏସବୁ ହେଉଛି ସ୍ୱରବର୍ଣ୍ଣ, ଏସବୁ ମଧ୍ୟ ଅକ୍ଷର। ଏବଂ କ ଠାରୁ ଆମର ହ, କ୍ଷ, ୟ, ଲ ଏସବୁ ମଧ୍ୟ ଆମର ଅକ୍ଷର ବା ବର୍ଣ୍ଣ। ଏସବୁ ହେଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ ହେଉଛନ୍ତି ସ୍ୱରବର୍ଣ୍ଣ ଏବଂ କ ଠାରୁ ହ ପର୍ଯ୍ୟନ୍ତ ହେଉଛନ୍ତି ଆମର ବ୍ୟଞ୍ଜନ ବର୍ଣ୍ଣ। ଅର୍ଥାତ୍ ଯାହା ମଧ୍ୟ ଆମେ ଚାଟଶାଳୀରେ କ, ଖ, ଗ, ଘ ପଢ଼ିଥିଲେ, ସେ ସବୁକୁ ଆମେ ଅକ୍ଷର କହିବା ବା ବର୍ଣ୍ଣ ବୋଲି କହିବା। ଠିକ୍ ଅଛି? ଯେତେବେଳେ ସେହି ସବୁ ଅକ୍ଷର ଗୁଡ଼ିକୁ ମିଶାଇ ଆମେ ପାଖାପାଖି ଲେଖୁ ବା ସେହି ଅକ୍ଷର ଗୁଡ଼ିକୁ ମିଶାଇ ଦେଉ, ମିଳିତ କରାଇ ଦେଉ, ମିଳନ କରାଇ ଦେଉ, ସେଇଥିରୁ ସୃଷ୍ଟି ହୁଏ ଗୋଟିଏ ଶବ୍ଦ, ଅର୍ଥାତ୍ ଚପଲ। ଦେଖନ୍ତୁ, ଏଥିରେ ଚପଲରେ ଚ, ପ, ଲ ତିନୋଟି ଅକ୍ଷରକୁ ବା ଆପଣ କହିପାରିବେ ତିନୋଟି ବର୍ଣ୍ଣକୁ ମୁଁ ଏଠାରେ ମିଶାଇ ଦେଇଛି, ଯାହାଦ୍ୱାରା କି ସେ ତିଆରି କ'ଣ ହୋଇଯାଇଛି? ଚପଲ। ଠିକ୍ ସେହିପରି ଫସଲ, ଠିକ୍ ସେହିପରି ଅକାଳ। ଠିକ୍ ଅଛି? ତେବେ ଆମେ କ'ଣ କହିବା କି ପ, କ, ସ ଏହା ଗୋଟିଏ ଶବ୍ଦ ବୋଲି କହିବା କି? ଏଥିରେ ମଧ୍ୟ ଆମର ପ ଅକ୍ଷର, କ ଅକ୍ଷର ଏବଂ ସ ଅକ୍ଷର ମିଶାଯାଇଛି। ଏହାକୁ ମଧ୍ୟ ଶବ୍ଦ କହିବା କି? ନୁହଁ, ଏହାକୁ ଆମେ ଶବ୍ଦ କହିବା ନାହିଁ, କାରଣ ପକସର କୌଣସି ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ତେଣୁ ଶବ୍ଦ କାହାକୁ ଆମେ କହିବା? ଅକ୍ଷର ଗୁଡ଼ିକ ମିଶିଲା ପରେ ମଧ୍ୟ ଯଦି ସେମାନେ କୌଣସି ଗୋଟିଏ ଅର୍ଥକୁ ବୁଝାଉଥିବେ, ତେବେ ଯାଇ ଆମେ ତାକୁ ଶବ୍ଦ ବୋଲି କହିବା। ବୁଝିପାରିଲେ? ଏଠାରେ ଚପଲ ମାନେ ଚ ଅକ୍ଷର, ପ ଅକ୍ଷର ଏବଂ ଲ ଅକ୍ଷର ମିଶିଗଲା ପରେ କ'ଣ ତିଆରି ହେଲା? ଚପଲ। କିନ୍ତୁ ଚପଲ ତିଆରି ହେଲା ଯେଉଁ ପଦଟି, ଶବ୍ଦଟି, ତାକୁ ଆମେ ଜାଣିପାରିଲେ ଯାହା ଆମେ ପାଦରେ ପିନ୍ଧି କୌଣସି ସ୍ଥାନକୁ ଯିବା ପାଇଁ ବ୍ୟବହାର କରୁ। ବୁଝିପାରିଲେ? ଏଥିରୁ ଆପଣ ମନେ ରଖନ୍ତୁ, ଅକ୍ଷର କେବଳ ମିଶିଗଲେ ହେବନି, ଅକ୍ଷର ଗୁଡ଼ିକ ମିଶିବା ପରେ ଗୋଟିଏ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। ଠିକ୍ ଅଛି? ଅକ୍ଷର ଏବଂ ଶବ୍ଦ କ୍ଲିଅର୍ ହୋଇଗଲା। ବର୍ତ୍ତମାନ ଦେଖିବା ପଦ କ'ଣ। ପଦ କ'ଣ ଜାଣିବେ କିପରି? ସେହି ଶବ୍ଦଟି ହିଁ ଯେତେବେଳେ କୌଣସି ବାକ୍ୟରେ ପରିବର୍ତ୍ତନ ହେଇଯିବ, ତାକୁ ଆମେ ପଦ କହୁ। ଯେପରିକି ଏଠାରେ ଦେଖନ୍ତୁ, ଭାରତର ରାଜଧାନୀ ଦିଲ୍ଲୀ ଏଠି ଦିଆଯାଇଛି। ତେବେ ଭାରତ ଏହା ହୋଇଯିବ ଗୋଟେ ପଦ, ରାଜଧାନୀ ଗୋଟିଏ ପଦ। ଠିକ୍ ସେହିପରି ଅକାଳରେ ଦେଖନ୍ତୁ, କରେ ଆକାର ଦିଆଯାଇଛି, ମାନେ କେବଳ ଅକ୍ଷର ନୁହଁ, ଆବଶ୍ୟକ ସ୍ଥଳେ ଅକ୍ଷରରେ ଆମେ ମାତ୍ରା ମଧ୍ୟ ବ୍ୟବହାର କରିପାରିବା। ତେବେ ଏଠାରେ ଭାରତର ରାଜଧାନୀ ଦିଲ୍ଲୀ ଏସବୁକୁ ଆମେ ଆଉ ଶବ୍ଦ ନ କହି ଏସବୁକୁ ଆମେ କ'ଣ ବୋଲି କହିବା? ପଦ ବୋଲି କହିବା। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୋଇଯିବ ଏବଂ ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ, ତେବେ ତାହା ହୋଇଯିବ ପଦ। ବୁଝିପାରିଲେ? ଏବଂ ବାକ୍ୟ ଆପଣ ଏଠାରେ ଦେଖିଲେ। କିନ୍ତୁ ବାକ୍ୟ ବିଷୟରେ ଆମେ ଆଉ ଟିକେ ଡିଟେଲ୍ସଲି ପଢ଼ିବା। ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ଅକ୍ଷର ବର୍ଣ୍ଣ କ'ଣ, ଶବ୍ଦ କ'ଣ ଏବଂ ପଦ କ'ଣ ବୁଝିସାରିଥିବେ। ବର୍ତ୍ତମାନ ଦେଖନ୍ତୁ, ଏହି ଚିତ୍ରକୁ ଦେଖନ୍ତୁ। ବର୍ତ୍ତମାନ ଏହି ଚିତ୍ରକୁ ଦେଖିସାରି ଆପଣମାନେ ମୋତେ କୁହନ୍ତୁ, ଯଦି କୌଣସି ଅପରେସନ୍ କରିବାର ଥିବ, ଚିକିତ୍ସା କରିବାର ଥିବ, ଏମାନଙ୍କ ମଧ୍ୟରୁ କିଏ ଚିକିତ୍ସା କରିପାରିବେ? ଏମାନଙ୍କ ମଧ୍ୟରୁ କିଏ ଚିକିତ୍ସା କରିପାରିବେ? ନିଶ୍ଚିତ ଭାବେ ଆପଣ ଜାଣିପାରିଥିବେ, ଏହି ବ୍ୟକ୍ତିଟି ଯିଏକି ଡକ୍ଟରମାନଙ୍କର ପୋଷାକ ପିନ୍ଧିଛନ୍ତି, ସେ କରିପାରିବେ। କିନ୍ତୁ କେବଳ ପୋଷାକ ପିନ୍ଧିବା ତ ଅର୍ଥ ନୁହଁ ନା। ଅର୍ଥାତ୍ ଅର୍ଥ ହେଉଛି ଏଥିରୁ ଆପଣ ତାକୁ ଚିହ୍ନି ପାରିବେ କିଏ ସେବା କରିପାରିବେ, ସରି, କିଏ ରୋଗୀର ଚିକିତ୍ସା କରିପାରିବେ? ଡକ୍ଟର କରିପାରିବେ। ଠିକ୍ ସେପରି ଘରେ ଯଦି କୌଣସି ପୂଜା ପାଠ, ହୋମ ଯଜ୍ଞ କରିବାର ଥିବ, ତେବେ କିଏ କରିପାରିବେ? ତେବେ କରିପାରିବେ ଏହି ସାଧୁ ବ୍ୟକ୍ତି ବା ବ୍ରାହ୍ମଣ। ଠିକ୍ ସେହିପରି ଯଦି କୌଣସି କୃଷି କାମ କରିବାର ଥିବ, କୌଣସି, ଦେଖନ୍ତୁ, ଏହି ବ୍ୟକ୍ତିକୁ ସାଧାରଣତଃ ଆମେ କ'ଣ ବୋଲି ଭାବିବା? ମୁଁ କେବଳ ବସ୍ତ୍ର ପରିଧାନରୁ ଚିହ୍ନିବାକୁ କହୁନି, ମୁଁ କହୁଛି କାହାର କ'ଣ କରିବାର ଲକ୍ଷଣ ଦେଖାଯାଉଛି। ଏଥିରୁ ଦେଖାଯାଉଛି ଏହି ଲୋକଟି ଶ୍ରମ କରିପାରିବ, କୃଷି କରିପାରିବ। ପିଲାଟି କ'ଣ କରିପାରିବ? ଯାହା ଯାହା ଯେଉଁ ଯେଉଁ କାର୍ଯ୍ୟ ଛୋଟ ପିଲାମାନେ କରନ୍ତି, ସେହି କାର୍ଯ୍ୟ କରିପାରିବ। କିନ୍ତୁ ଏହି ଚିତ୍ର ଦେଖାଇବାର ଅର୍ଥ, ଚିକିତ୍ସା କିଏ କରିପାରିବ ଆପଣ ଜାଣିଲେ, ଡକ୍ଟର କରିପାରିବେ। ପୂଜା ପାଠ କିଏ କରିପାରିବେ? ବ୍ରାହ୍ମଣ କରିପାରିବେ। ତେବେ କାହିଁକି କରିପାରିବେ? କାରଣ ଏହି ବ୍ୟକ୍ତିଙ୍କର, ଡକ୍ଟରଙ୍କର ଚିକିତ୍ସା କରିବାର ଯୋଗ୍ୟତା ଅଛି। ଏହି ବ୍ରାହ୍ମଣ ବ୍ୟକ୍ତିଙ୍କର ପୂଜା ପାଠ କରିବାର ଯୋଗ୍ୟତା ଅଛି, ଲକ୍ଷଣ ଅଛି, ତେଣୁ ସେମାନେ କରିପାରିବେ। ଠିକ୍ ସେହିପରି ଯେକୌଣସି ଗୋଟିଏ ଅକ୍ଷର ଯଦି ଆମେ ଲେଖିଦେବା, ଦେଖନ୍ତୁ, ପନି, ଧାଡ଼ି, ହବ, ତୁମେ, ବସିବା, କରି। ଏଠାରେ ପ୍ରଥମ ଏଇ ଯେଉଁ ଆପଣ ଧାଡ଼ିଟି ଦେଖୁଛନ୍ତି, ଏଠାରେ ପନିର କ'ଣ ଅର୍ଥ ଆପଣ ବୁଝିପାରୁଛନ୍ତି କି? ପନିର ଅର୍ଥ ଆମେ କିଛି ବୁଝିପାରୁନାହିଁ। ଧାଡ଼ିର ଅର୍ଥ ଆମେ ବୁଝିପାରୁଛୁ। ହବ, ତୁମେ, ବସିବା, କରି, ଏ ସବୁଥିର ଗୋଟିଏ ଗୋଟିଏ ଅର୍ଥ ଅଛି, କିନ୍ତୁ ପନିର କୌଣସି ଅର୍ଥ ନାହିଁ। ତେଣୁ ଏଠାରେ କ'ଣ ହୋଇପାରିବନି? ଏହି ମାନେ ଅକ୍ଷର ଗୁଡ଼ିକୁ ମିଶିଗଲା ପରେ କିଛି ପଦ ଥିବା ପରେ ମଧ୍ୟ, ଏଠାରେ ଦେଖନ୍ତୁ, ପ ନି, ପ ଅକ୍ଷର, ନ ଅକ୍ଷର ଏଠାରେ ମିଶିଛି, କିନ୍ତୁ ତଥାପି ଇଏ ଗୋଟେ ଧାଡ଼ି ବାକ୍ୟ ହୋଇପାରିବ ନାହିଁ। ଧାଡ଼ି, ହବ, ତୁମେ, ଏମାନେ ନିର୍ଦ୍ଦିଷ୍ଟ ଗୋଟେ ଅର୍ଥକୁ ପ୍ରକାଶ କରୁଛନ୍ତି, ତେବେ ମଧ୍ୟ ଏମାନେ ବାକ୍ୟ ଭଳି ଲାଗୁନାହାନ୍ତି, ବାକ୍ୟ ହୋଇପାରିବ ନାହିଁ। ଅର୍ଥାତ୍ ଏଠାରେ ଯେଉଁ ପ୍ରଥମ ଧାଡ଼ିଟି, ସିଏ କୌଣସି ବାକ୍ୟ ନୁହେଁ। ଦ୍ୱିତୀୟ ଧାଡ଼ି, ସ୍ୱାସ୍ଥ୍ୟ, ପନିପରିବା, ଭଲ ଖାଇବା ପାଇଁ। ସ୍ୱାସ୍ଥ୍ୟ, ପନିପରିବା, ଭଲ ଖାଇବା ପାଇଁ, ଆପଣ ଏହି ଧାଡ଼ିରୁ କିଛି ବୁଝିପାରୁଛନ୍ତି କି? ଏହି ଧାଡ଼ିରୁ ମଧ୍ୟ ଆମକୁ କିଛି ବୁଝାପଡ଼ୁ ନାହିଁ। ତୃତୀୟ ଏକ୍ଜାମ୍ପଲ୍ ଦେଖିବା, କବାଟ ଖୋଲିଲା ବେଳେ ଡଟ୍ ଡଟ୍, ଏହିପରି ଡେସ୍ ଦିଆଯାଇଛି। କୌଣସି ବାକ୍ୟ ବୁଝିପାରୁଛନ୍ତି କି? କେବଳ କବାଟ ଖୋଲିଲା ବେଳେ ଆପଣ ବୁଝିପାରିଲେ, କିନ୍ତୁ ସମ୍ପୂର୍ଣ୍ଣ ବାକ୍ୟଟି ବୁଝିପାରିଲେ କି? ସମ୍ପୂର୍ଣ୍ଣ ବାକ୍ୟଟି ମଧ୍ୟ ବୁଝିପାରିଲେ ନାହିଁ। ଅର୍ଥାତ୍ ଏହି ଏକ୍ଜାମ୍ପଲ୍ ଦେବାର ମୁଁ କାରଣ ହେଉଛି, କେବଳ ଅକ୍ଷରମାନଙ୍କୁ ଦେଖନ୍ତୁ, ଯେପରିକି ପନି, ଏଠାରେ ଅକ୍ଷର ମିଶାଇ ଦେଇଛି, କିନ୍ତୁ ସିଏ ଧାଡ଼ି ହୋଇ ମାନେ ବାକ୍ୟ ହୋଇପାରେ ନାହିଁ। ଦ୍ୱିତୀୟ ଏକ୍ଜାମ୍ପଲ୍ରେ ସ୍ୱାସ୍ଥ୍ୟ, ପନିପରିବା, ଭଲ ଖାଇବା ପାଇଁ, ଏମାନେ ସମସ୍ତେ ଗୋଟେ ଗୋଟେ ପଦ ଆମେ ତାକୁ କହିପାରିବା, ଶବ୍ଦ କହିପାରିବା, ପଦ ତ କହିପାରିବାନି ଯେହେତୁ ବାକ୍ୟ ହୋଇନାହିଁ, ଶବ୍ଦ କହିପାରିବା, ଯେଉଁମାନଙ୍କର କି ପ୍ରତ୍ୟେକର ନିର୍ଦ୍ଦିଷ୍ଟ ଅର୍ଥ ଅଛି। ସ୍ୱାସ୍ଥ୍ୟର ଅର୍ଥ ଅଛି, ପନିପରିବାର ଅର୍ଥ ଅଛି, ଭଲର ଅର୍ଥ ଅଛି, ଖାଇବାର ଅର୍ଥ ଅଛି, ପାଇଁର ମଧ୍ୟ ଅର୍ଥ ଅଛି, କିନ୍ତୁ ତଥାପି ଆମେ ଏହାକୁ ଗୋଟିଏ ବାକ୍ୟ କହିପାରିବା ନାହିଁ। କାରଣ ସ୍ୱାସ୍ଥ୍ୟ, ପନିପରିବା, ଭଲ ଖାଇବା ପାଇଁ, ଏଇସବୁ ଏଥିରୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼ୁନାହିଁ, ତେଣୁ ଆମେ ବାକ୍ୟ କହିପାରିବା ନାହିଁ। ଠିକ୍ ସେହିପରି ଏକ୍ଜାମ୍ପଲ୍ 3ରେ, ଉଦାହରଣ 3ରେ, କବାଟ ଖୋଲିଲା ବେଳେ, କବାଟ ଖୋଲିଲା ବେଳେ କ'ଣ ଗୋଟେ ହେଲା ଏହା ଆମକୁ ବୁଝାପଡ଼ୁଛି, କିନ୍ତୁ କ'ଣ ହେଲା ସମ୍ପୂର୍ଣ୍ଣ ଅର୍ଥ ବାକ୍ୟର ଏଠାରେ ପ୍ରକାଶ ହୋଇପାରୁନାହିଁ। ତେଣୁ ଉଦାହରଣ 3 ମଧ୍ୟ ଗୋଟିଏ ବାକ୍ୟ ହେବ ନାହିଁ। ତେବେ ବାକ୍ୟ ହେବ କ'ଣ? ବାକ୍ୟ ହେବ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ, ତାହାକୁ ଆମେ ବାକ୍ୟ କହିବା। ତାହା ବାକ୍ୟରେ ପରିଣତ ହୋଇଯିବ। ମାନେ ଅକ୍ଷର ବି ମିଶିଥିବ, ପଦ ବି ମିଶିଥିବ ଏବଂ ମିଶିଗଲା ପରେ ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଥିବ, ତେବେ ତାହା ହୋଇପାରିବ ବାକ୍ୟ। ବୁଝିପାରିଲେ? ଉଦାହରଣ ଯେପରିକି ରାମ ବିଦ୍ୟାଳୟକୁ ଯାଉଛି ବା ରାମ ବିଦ୍ୟାଳୟକୁ ଗଲା, ସୀତା ବିଦ୍ୟାଳୟକୁ ଯିବ। ଯେଉଁ ଅତୀତରେ ଯେଉଁ କାଳରେ ଥାଉ ନା କାହିଁକି, ଯଦି ସିଏ ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁଛି, ତେବେ ସେହି ବାକ୍ୟ ତାହା କ'ଣ ହୋଇଯିବ? ସେହି ଧାଡ଼ିଟି ବାକ୍ୟରେ ପରିବର୍ତ୍ତନ ହୋଇଯିବ। ଠିକ୍ ଅଛି? ବା ବାକ୍ୟର ଆଖ୍ୟା ସିଏ ପାଇପାରିବ। ବର୍ତ୍ତମାନ ଏତିକି ବୁଝିଲେ। ବର୍ତ୍ତମାନ ନେକ୍ସଟ ଦେଖନ୍ତୁ କ'ଣ। କେତେକ ଅକ୍ଷର ବା ପଦକୁ ନେଇ ଗଠିତ ହୋଇଥିବା ଧାଡ଼ିଟି ବାକ୍ୟ ସେତେବେଳେ ହୋଇପାରିବ। କେତେବେଳେ ହୋଇପାରିବ? ଯେତେବେଳେ କି ତା'ର ତିନୋଟି ଲକ୍ଷଣ ଥିବ। ଏଇଠୁ ଆରମ୍ଭ ହେଉଛି ଆପଣଙ୍କର ବହିର ପାଠ। ପ୍ରଥମେ ଆପଣ କ'ଣ ଶିଖିଲେ? ପ୍ରଥମେ ଆପଣ ଶିଖିଲେ ଅକ୍ଷର କ'ଣ ବା ବର୍ଣ୍ଣ କ'ଣ, ତାପରେ ଆପଣ ଜାଣିଲେ ଶବ୍ଦ କ'ଣ, ତାପରେ ଆପଣ ଜାଣିଲେ ବାକ୍ୟ କ'ଣ। ଏହି ସ୍ଲାଇଡ଼୍ରେ ଆପଣଙ୍କୁ କହୁଛି, ଅର୍ଥାତ୍ ଆପଣ ଯେଉଁ ପେଜ୍ ଆପଣଙ୍କ ମୋବାଇଲରେ ଦେଖୁଛନ୍ତି, ଏଠାରେ ସିଏ କହୁଛି ଯେ ବାକ୍ୟଟାର ତିନୋଟି ଲକ୍ଷଣ ଥିଲେ ହିଁ ତାକୁ ଆମେ ବାକ୍ୟ ବୋଲି କହିବା। କ'ଣ କ'ଣ ସେ ଲକ୍ଷଣ? ସେ ଲକ୍ଷଣ ହେଉଛି ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ଆମେ ଗୋଟିଏ ଗୋଟିଏକୁ ପଢ଼ିବା, ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ, ଆସକ୍ତି କ'ଣ। କିନ୍ତୁ ଏହା ପୂର୍ବରୁ ଆପଣଙ୍କ ଅନୁଶୀଳନୀର ଫାଷ୍ଟ କ୍ୱେଶ୍ଚିନ୍କୁ ଦେଖିଦେବା ଚାଲନ୍ତୁ। ପ୍ରଶ୍ନାବଳୀ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଫର୍ଷ୍ଟ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ପଢ଼ିନେଲେ ବାକ୍ୟ କାହାକୁ କୁହାଯାଏ, ତେଣୁ ଆମେ ଏହି କ୍ୱେଶ୍ଚିନ୍ର ଉତ୍ତର ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଯେପରିକି ଉଦାହରଣ, ରାମ ଜଣେ ବୁଦ୍ଧିମାନ ବାଳକ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏହିପରି ଆପଣ ଲେଖିଦେବେ। ମୁଁ ଏଠାରେ 2ଟି ଉଦାହରଣ ଲେଖିଛି, ଆପଣ ଚାହିଁଲେ ଆଉ 2 3ଟି ଅଧିକା ମଧ୍ୟ ଲେଖିଦେଇ ପାରିବେ। କ୍ଲିଅର? ତ ବର୍ତ୍ତମାନ ଆମର ଗୋଟିଏ ପ୍ରଥମ ପ୍ରଶ୍ନର ଉତ୍ତର କମ୍ପ୍ଲିଟ୍ ହୋଇଗଲା। ଦ୍ୱିତୀୟ ପ୍ରଶ୍ନ, ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ? ମୁଁ ଏଠାରେ ଆପଣଙ୍କୁ ସ୍ଲାଇଡ଼୍ରେ ଦେଖେଇଲି ଯେ ଗୋଟିଏ ସାର୍ଥକ ବାକ୍ୟ ବା ଗୋଟେ ବାକ୍ୟଟି ସେତେବେଳେ ବାକ୍ୟ ହୋଇପାରିବ ଯେତେବେଳେ ତା'ର ତିନୋଟି ଲକ୍ଷଣ ଥିବ। ତେବେ ଆପଣ ଆନ୍ସର୍ କ'ଣ ଲେଖିବେ? ଗୋଟିଏ ସାର୍ଥକ ବାକ୍ୟର ତିନୋଟି, ଗୋଟିଏ ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ଗୋଟିଏ ହେଉଛି ଯୋଗ୍ୟତା, 2ଟି ହେଉଛି ଆକାଂକ୍ଷା, 3 ହେଉଛି ଆସକ୍ତି। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏକୁ ପଢ଼ିବା ମଧ୍ୟ ଏବଂ ତାହାର ଅନୁଶୀଳନ ଦେଇଥିବା ପ୍ରଶ୍ନକୁ କରିବା। ଠିକ୍ ଅଛି? ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ରଥମେ ଯୋଗ୍ୟତା କ'ଣ। ଦେଖନ୍ତୁ ଏହି ସ୍ଲାଇଡ଼୍ ଆପଣ ଦେଖୁଛନ୍ତି, ଯେଉଁଥିରେ ଲେଖା ହେଇଛି କି ଯୋଗ୍ୟତା ନଥିବା ବାକ୍ୟ। ବୁଝିପାରିଲେ? ଯୋଗ୍ୟତା ନଥିବା ବାକ୍ୟ। ଯୋଗ୍ୟତା କ'ଣ ଆମକୁ କହୁଛି? ଗୋଟେ ବାକ୍ୟଟି ସେତେବେଳେ ବାକ୍ୟ ହେବ ଯେତେବେଳେ ତା'ର ତିନୋଟି ଲକ୍ଷଣ ଥିବ। ସେହି ତିନୋଟି ଲକ୍ଷଣ ମଧ୍ୟରୁ ଯୋଗ୍ୟତା ହେଉଛି ଗୋଟିଏ ଲକ୍ଷଣ। ଅର୍ଥାତ୍ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହା ଯୋଗ୍ୟତା ନଥିବା ବାକ୍ୟ, ଅର୍ଥାତ୍ ଯେଉଁ ବାକ୍ୟ ଏଟା ଲେଖାଯାଇଛି ସେ ବାକ୍ୟର ଯୋଗ୍ୟତା ଲକ୍ଷଣ ନାହିଁ। କୁକୁରଟି ଉଡ଼ୁଛି। କେବେ ଆପଣ ଦେଖିଛନ୍ତି କୁକୁର ଉଡ଼ିବାର? ବା ଆପଣ ଭାବୁଛନ୍ତି କି କୁକୁରଟିର ଉଡ଼ିବାର ଦକ୍ଷତା ଅଛି, ଯୋଗ୍ୟତା ଅଛି? ନାହିଁ, କୁକୁରଟିର ଉଡ଼ିବାର ଯୋଗ୍ୟତା ନାହିଁ। ଏକ୍ଜାମ୍ପଲ୍ 2, ପାଣିରେ ପଡ଼ି ବୁଢ଼ୀଟି ଜଳିଗଲା। ଭଲସେ ଦେଖନ୍ତୁ, ଏପଟେ ଦେଇଛି ପାଣି, ସେପଟେ ଦେଇଛି ଜଳିଗଲା। କ'ଣ ପାଣିର ଜାଳିବାର କ୍ଷମତା ଅଛି? କ'ଣ ପାଣି ଗୋଟେ ଦହନ କରିପାରିବ, ମାନେ ଜାଳିପାରିବ? ନୁହଁ, ପାଣି ଜାଳିପାରିବ ନାହିଁ, କୁକୁର ଉଡ଼ିପାରିବ ନାହିଁ। ଅର୍ଥାତ୍ ଏଠାରେ ଯେଉଁ ପଦଗୁଡ଼ିକୁ ନେଇ ଗୋଟିଏ ବାକ୍ୟ ତିଆରି କରିବାକୁ ସୃଷ୍ଟି କରା ବାକ୍ୟଟି ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଛି, ତାହା ସଫଳ ହୋଇନାହିଁ। କାରଣ ଏହି ବାକ୍ୟରେ ଯେଉଁ ପଦମାନେ ଅଛନ୍ତି ସେ ପଦମାନଙ୍କର ପରସ୍ପର ମଧ୍ୟରେ ସମ୍ପର୍କ କିଛି ନାହିଁ। ଯେପରିକି କୁକୁରର ଉଡ଼ିବା ସହିତ କୌଣସି ସମ୍ପର୍କ ନାହିଁ ବା କୁକୁରର ଉଡ଼ିପାରିବାର ଯୋଗ୍ୟତା ନାହିଁ। ଅନ୍ୟପକ୍ଷରେ ପାଣିର ଜଳିବା ସହିତ କୌଣସି ସମ୍ପର୍କ ନାହିଁ। ତେଲ ଜଳିବା, କେରୋସିନ ଜଳିବା, ପେଟ୍ରୋଲ ଜଳିବା, ଏସବୁର ପରସ୍ପର ସହିତ ସମ୍ପର୍କ ଅଛି, କିନ୍ତୁ ପାଣି ଆଉ ଜଳିବା, ପାଣିର ଲିଭିବା ସହିତ ସମ୍ପର୍କ ଅଛି। ପାଣି ପକାଇ ଆମେ ନିଆଁକୁ ଲିଭାଇ ପାରିବା, କିନ୍ତୁ ପାଣିର ଜଳିବା ସହିତ ତ ସମ୍ପର୍କ ହିଁ ନାହିଁ। ତେଣୁ ଏଠାରେ ସମ୍ପର୍କ ବାକ୍ୟରେ ଥିବା ପଦମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥାଏ ବା ବାକ୍ୟଥିରେ ପଦମାନଙ୍କର ଯୋଗ୍ୟତା ନଥାଏ ବାକ୍ୟ ହେବାର। ତେଣୁ ଆମେ କହିବା ଏହି ବାକ୍ୟ ଗୁଡ଼ିକର ଯୋଗ୍ୟତା ନଥିବାରୁ, ଏଠାରେ ଯେଉଁ ଧାଡ଼ି ଲେଖାଯାଇଛି ଏଗୁଡ଼ିକର ଠିକ୍ ଯୋଗ୍ୟତା ନଥିବାରୁ ଏହାକୁ ବାକ୍ୟ କୁହାଯାଇପାରିବ ନାହିଁ। ତେବେ ବାକ୍ୟ କାହାକୁ କୁହାଯାଇପାରିବ? ଯୋଗ୍ୟତା ଥିବାର ଅର୍ଥ କ'ଣ? ଯୋଗ୍ୟତା ଥିବା ଅର୍ଥ ହେଉଛି, ଦେଖନ୍ତୁ, ଯୋଗ୍ୟତା ଥିବା ବାକ୍ୟ। ଯୋଗ୍ୟତା ଥିବାର ଅର୍ଥ ହେଉଛି କୁକୁରଟି ଦୌଡ଼ୁଛି। ଏଠାରେ କୁକୁର ପଦର ଦୌଡ଼ିବା ପଦ ସହିତ ସମ୍ପର୍କ ଅଛି ଏବଂ ତା ସହିତ କୁକୁରଟିର ଦୌଡ଼ିବାର ଦକ୍ଷତା ବା ଯୋଗ୍ୟତା ମଧ୍ୟ ଅଛି। ତେଣୁ ଏଠାରେ ଯେଉଁ ବାକ୍ୟଟି ଦିଆଯାଇଛି କୁକୁରଟି ଦୌଡ଼ୁଛି, ଏହି ବାକ୍ୟରେ ଯୋଗ୍ୟତା ଲକ୍ଷଣ ରହିଛି। ଠିକ୍ ସେହିପରି ପେଟ୍ରୋଲ ପଡ଼ି ବୁଢ଼ୀଟି ଜଳିଗଲା। ପେଟ୍ରୋଲରେ ନିଆଁ ଲାଗିପାରେ, ବୁଢ଼ୀଟି ଜଳିପାରେ। ଏଠାରେ ମଧ୍ୟ ପେଟ୍ରୋଲର ଜଳିବା ସହିତ ସମ୍ବନ୍ଧ ଅଛି ଏବଂ ପେଟ୍ରୋଲର ଜାଳିବାର ଯୋଗ୍ୟତା ଅଛି। ତେଣୁ ଏହି ବାକ୍ୟରେ ମଧ୍ୟ କ'ଣ ଅଛି? ଯୋଗ୍ୟତାର ଲକ୍ଷଣ ରହିଛି। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଅନୁଶୀଳନୀ ଆମର କ'ଣ କହିଛି। ପ୍ରଥମ କ୍ୱେଶ୍ଚିନ୍ ସରିଲା, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସରିଲା। ସାର୍ଥକ ବାକ୍ୟର କ'ଣ କ'ଣ ଲକ୍ଷଣ ଥାଏ ଦେଖିଦେଲେ ଆମେ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ଯୋଗ୍ୟତା ଆମେ ଦେଖିଲେ ବାକ୍ୟରେ ଯେଉଁ ସବୁ ପଦ ଗୁଡ଼ିକ ଥାଏ ସେମାନଙ୍କର ଯଦି ପରସ୍ପର ସହିତ ସମ୍ବନ୍ଧ ଥିବ, ବାକ୍ୟରେ ଯାହା ଦିଆଯାଇଛି ସେହି ପଦମାନଙ୍କର ସେହି ଯୋଗ୍ୟତା ଥିବ, ତେବେ ଆମେ ତାହା କହିବା ଯେ ବାକ୍ୟର ଯୋଗ୍ୟତା ଲକ୍ଷଣ ଅଛି ବା ନାହିଁ। ଯଦି ଆନ୍ସର୍ କରିବା କେମିତି କରିବା ଦେଖନ୍ତୁ। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପରସ୍ପର ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଉଦାହରଣ ଯେପରିକି ସରିତା ଦୌଡ଼ୁଛି। କ'ଣ ସରିତାର ଦୌଡ଼ିବାର ଯୋଗ୍ୟତା ନାହିଁ କି? ଅଛି। ତେଣୁ ଏଠାରେ ବାକ୍ୟରେ ଯୋଗ୍ୟତା ଅଛି ବୋଲି ଆମେ କହିବା। ପକ୍ଷୀଟି ଆକାଶରେ ଉଡ଼ୁଛି। କ'ଣ ପକ୍ଷୀଟିର ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ କି? ପକ୍ଷୀଟିର ମଧ୍ୟ ଆକାଶରେ ଉଡ଼ିବାର ଯୋଗ୍ୟତା ରହିଛି। ତେଣୁ ଏଠାରେ ଦିଆଯାଇଥିବା ଦୁଇଟି ଯାକ ଉଦାହରଣରେ ଯୋଗ୍ୟତା ଲକ୍ଷଣ ରହିଥିବାରୁ ଏହା ବାକ୍ୟର ଯୋଗ୍ୟତା ହେବ। ବୁଝିପାରିଲେ? ନେକ୍ସଟ ଦେଖିବା ଆମର କ'ଣ ଅଛି ଟପିକ୍ ଆମେ ପଢ଼ିବା। ଯୋଗ୍ୟତା ପରେ ଆସୁଛି ଆକାଂକ୍ଷା। ଏଠାରେ ଦେଖନ୍ତୁ ରାମ ଓ ଶ୍ୟାମ। ପିଲାମାନେ କ'ଣ ବୁଝିପାରୁଛ କି? ରାମ ଓ Shyam dot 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 ଦିଆଯାଇଛି। କ'ଣ ଏଥିରୁ ଆପଣ କ'ଣ ଗୋଟେ ବାକ୍ୟ ଭାବି ପାରୁଛନ୍ତି କି? ରାମ ଓ ଶ୍ୟାମ ଯାହା ଲେଖାଯାଇଛି, କ'ଣ ଏହା କୌଣସି ବାକ୍ୟର ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିପାରୁଛି? ବାକ୍ୟର ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିବାର ଅର୍ଥ ଯାହା ଲେଖାଯାଇଛି କ'ଣ ତୁମମାନଙ୍କୁ ବୁଝା ପଡ଼ୁଛି କି ଆ ପରେ କ'ଣ ରହିବ, ବା ଯିଏ ଏଇଟା ଲେଖିଛି, ଯିଏ କହୁଛି, ସିଏ କ'ଣ କହିବାକୁ ଚାହୁଁଛି ତୁମେ ଜାଣିପାରୁଛ କି? ଜାଣିପାରୁ ନାହଁ। ତେବେ ଏହି ସେଣ୍ଟେନ୍ସକୁ ଦେଖ, ରାମ ଓ ଶ୍ୟାମ ଦୁଇ ଭାଇ। ରାମ ଓ ଶ୍ୟାମ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ରାମ ଓ ଶ୍ୟାମ ଦୁଇ ବନ୍ଧୁ। ଠିକ୍ ଅଛି। ଯଦି ବାକ୍ୟଟି ଆମର ଏହିପରି ହେବ, ରାମ ଓ ଶ୍ୟାମ ଦୁଇ ଭାଇ, ତେବେ ଏଠାରେ ତ କେବଳ ରାମ ଓ ଶ୍ୟାମ ଅଛି। ତେଣୁ ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା ପାଇଁ ଏହି ବାକ୍ୟକୁ କ'ଣ ଆବଶ୍ୟକତା ରହିଛି? ଆଉ କିଛି ପଦ, ଦୁଇ ଭାଇ, ଏହି ଦୁଇଟି ପଦର ଅପେକ୍ଷା ରହିଛି। ଏଇ ଦୁଇଟି ପଦକୁ ସିଏ ଜଗିଛି। ଯେପରିକି ଯେତେବେଳେ ଏଠାରେ ଆସିଲା ରାମ ଓ ଶ୍ୟାମ ଦୁଇ ଭାଇ ଲେଖାଗଲା, ସେତେବେଳେ ଯାଇ ବାକ୍ୟଟି ପୁରା ହୋଇପାରିଲା ବା ସମ୍ପୂର୍ଣ୍ଣ ହୋଇପାରିଲା। ଠିକ୍ ସେହିପରି ଯଦି ଆମେ ଅନ୍ୟ କିଛି ଅର୍ଥ ଦେବାକୁ ଚାହିଁବା, ରାମ ଓ ଶ୍ୟାମ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ତେବେ ଏହି ବାକ୍ୟଟିର ଅର୍ଥ ସମ୍ପୂର୍ଣ୍ଣ ହେବା ପାଇଁ, ପ୍ରକାଶ କରିବା ପାଇଁ ରାମ ଓ ଶ୍ୟାମକୁ କ'ଣ କରିବାକୁ ପଡ଼ିଲା ନା ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ଏହାକୁ ଜଗିବାକୁ ପଡ଼ିଲା, ଅପେକ୍ଷା କରିବାକୁ ପଡ଼ିଲା। ରାମ ଓ ଶ୍ୟାମ ଦୁଇଟି ବନ୍ଧୁ ପାଇଁ କ'ଣ କରିବାକୁ ପଡ଼ିଲା ନା ରାମ ଓ ଶ୍ୟାମକୁ ଦୁଇ ବନ୍ଧୁ, ଏ ଦୁଇଟି ପଦକୁ ଜଗିବାକୁ ପଡ଼ିଲା। ବୁଝିପାରିଲେ? ଏଠାରେ ଆପଣ ପୁଣି ଥରେ ଦେଖନ୍ତୁ, କେବଳ ରାମ ଓ ଶ୍ୟାମ କହିଲେ କୌଣସି ଅର୍ଥ ପ୍ରକାଶ ହୁଏ ନାହିଁ। ବାକ୍ୟର ଅର୍ଥକୁ ପ୍ରକାଶ କରିବା ପାଇଁ ଏଠାରେ ଆଉ କିଛି ପଦର ଆବଶ୍ୟକତା ରହିଛି। ଏହି ଅପେକ୍ଷାକୁ ଆମେ ଆକାଂକ୍ଷା ବୋଲି କହୁ। କ'ଣ କହୁ? ଏହି ଅପେକ୍ଷାକୁ ଆମେ ଆକାଂକ୍ଷା ବୋଲି କହୁ। ବୁଝିପାରିଲେ? ଯେତେବେଳେ ବାକ୍ୟରେ କୌଣସି ପଦ ଅନ୍ୟ ପଦମାନଙ୍କ ବିନା ବାକ୍ୟର ଅର୍ଥକୁ ପ୍ରକାଶ କରିପାରିବ ନାହିଁ, ତେବେ ଆମେ ତାକୁ କହିବା ଆକାଂକ୍ଷା। ଓକେ, ଦେଖିବା ଚାଲନ୍ତୁ ଏଇଟାକୁ ନେଇ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍ ସରିଗଲା। 4 ନମ୍ବର କ୍ୱେଶ୍ଚିନ୍ ଆମର ଆସକ୍ତି ଉପରେ ଅଛି, ତେଣୁ ବର୍ତ୍ତମାନ ତାକୁ ଟିକେ ସ୍କିପ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଆକାଂକ୍ଷା କହିଲେ କ'ଣ ବୁଝ? ଏବଂ ଆମେ ଦେଖିବା ମଧ୍ୟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଏଇଟା ଆମର 4 ନମ୍ବର କ୍ୱେଶ୍ଚିନ୍, ତ ସ୍କିପ୍ କରନ୍ତୁ। 5 ନମ୍ବର ଦେଖନ୍ତୁ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ବୁଝିପାରିଲେ? ଦେଖନ୍ତୁ, ଗୋପାଳ ଆସନ୍ତା କାଲି, ଏଠାରେ ଡଟ୍ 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 ଦିଆଯାଇଛି, ଠିକ୍ ଅଛି, ଏବଂ ମୁଁ ଆପଣଙ୍କୁ ବୁଝାଇବା ପାଇଁ ବ୍ରାକେଟ୍ରେ ଲେଖିଦେଇଛି। ଏଠାରେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଁ ଅନ୍ୟ କେତେକ ପଦର ଅପେକ୍ଷା ରହିଛି। କିଏ ଅପେକ୍ଷା କରିଛି? ଗୋପାଳ ଆସନ୍ତାକାଲି, ଏତିକ ପଦ ଅନ୍ୟ ପଦ ଗୁଡ଼ିକର ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଚାଲନ୍ତୁ ପଦ କ'ଣ ହେବ, ଅନ୍ୟ ପଦ ଗୁଡ଼ିକ ଦେଖନ୍ତୁ କ'ଣ ହେବ। ଗୋପାଳ ଆସନ୍ତାକାଲି କଟକ ଯିବ। ଏହି ବାକ୍ୟଟିର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ କ'ଣ ହେଲା? ଗୋପାଳ ଆସନ୍ତାକାଲି ଅପେକ୍ଷା କରିଥିଲା। କାହାକୁ ଅପେକ୍ଷା କରିଥିଲା? କଟକ ଯିବ ଦୁଇଟି ପଦକୁ ଅପେକ୍ଷା କରିଥିଲା। ଏଠାରେ ବାକ୍ୟର ନିଜର ପୂର୍ଣ୍ଣ ଅର୍ଥ ପ୍ରକାଶ କରିଛି। ଏଠାରେ ବାକ୍ୟଟି ନିଜର ପୂର୍ଣ୍ଣ ଅର୍ଥ ପ୍ରକାଶ କରିଛି। ବୁଝିପାରିଲେ? ଏହିପରି ଭାବରେ ଆପଣ ଆଉ ଦୁଇଟି ଉଦାହରଣ ଚାହିଁଲେ ମଧ୍ୟ ଦେଇପାରିବେ। ନେକ୍ସଟ ଆମେ ଦେଖିବା ଆସକ୍ତି କ'ଣ। ପ୍ରଥମେ ଦେଖନ୍ତୁ, ଆସକ୍ତି ଲକ୍ଷଣ ନଥିବା ବାକ୍ୟ। ଯୋଗ୍ୟତା ଆମେ ଯାହା ମଧ୍ୟ ଏବେ ବର୍ତ୍ତମାନ ପଢ଼ିଲେ, ଯୋଗ୍ୟତା, ଆକାଂକ୍ଷା ଏଇ ଏବଂ ଆସକ୍ତି, ଏ ତିନୋଟି ହେଉଛି ବାକ୍ୟର ଲକ୍ଷଣ। ଅର୍ଥାତ୍ ତିନୋଟି ଯାକ ଲକ୍ଷଣ ଯେତେବେଳେ ବାକ୍ୟରେ ଥିବ, ମୁଁ କହୁନି କି କେବଳ ଗୋଟିଏ ବାକ୍ୟରେ ତିନୋଟି ଯାକ ଲକ୍ଷଣ ଥିବ ବୋଲି, ମାନେ ବାକ୍ୟଟି ଏହିପରି ହୋଇଥିବ ଯେ ସେଥିରେ ବାକ୍ୟର ଲକ୍ଷଣ ଗୁଡ଼ିକ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଏସବୁ ଥିବ, ତେବେ ଯାଇ ତାହା ଗୋଟିଏ ବାକ୍ୟ ବୋଲି ଆମେ ତାକୁ କହିବା। କେବଳ କୌଣସି ପଦକୁ ବା କୌଣସି ଅର୍ଥ ଥିବା ପଦ ଗୁଡ଼ିକୁ ଲେଖିଦେଲେ ତାହା ବାକ୍ୟରେ ପରିବର୍ତ୍ତନ ହୋଇଯିବ ନାହିଁ। ବାକ୍ୟ ହେବା ପାଇଁ ଆମକୁ କ'ଣ ଆବଶ୍ୟକତା? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ଏ ତିନୋଟି ଲକ୍ଷଣ ଥିବା ବାକ୍ୟର ଆବଶ୍ୟକତା ରହିଛି। ଆସକ୍ତି ଲକ୍ଷଣ ନଥିବା ବାକ୍ୟ, ଏଠାରେ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଥିଲି, ପନି ସ୍ୱାସ୍ଥ୍ୟ ପରିବା ଭଲ ଖାଇବା ପାଇଁ। ଏଇଟା କ'ଣ ହେଇଛି? କ'ଣ ଏଥିରୁ ଆପଣ କିଛି ଅର୍ଥ ବୁଝିପାରୁଛନ୍ତି କି? ଏଥିରୁ ଆମେ କିଛି ଅର୍ଥ ବୁଝିପାରୁନାହିଁ। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇବି ଆସକ୍ତି ଲକ୍ଷଣ ଥିବା ବାକ୍ୟର ବାକ୍ୟଟି କିପରି ହୋଇଥିବ। ପନିପରିବା ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଏଠାରେ ଦେଖନ୍ତୁ ସେତିକ ହିଁ ପଦ ଅଛି, ପନିପରିବା। ଏଠାରେ କେବଳ ପନି ଅଲଗା, ପରିବା ଅଲଗା ଅଛି। ଠିକ୍ ସେହିପରି ଖାଇବା, ଏଠାରେ ମଧ୍ୟ ଖାଇବା ଅଛି ଏବଂ ଲକ୍ଷଣ ନଥିବା ବାକ୍ୟରେ ମଧ୍ୟ ଖାଇବା ଅଛି। ଠିକ୍ ସେହିପରି ସ୍ୱାସ୍ଥ୍ୟର କିଛି ଅର୍ଥ ଅଛି, ଯାହାକି ଆସକ୍ତି ଲକ୍ଷଣ ନଥିବା ବାକ୍ୟରେ ମଧ୍ୟ ସ୍ୱାସ୍ଥ୍ୟ ଅଛି। ଥିବା ବାକ୍ୟରେ ପାଇଁ ଭଲ ଏ ଦୁଇଟି ପଦ ଅଛି, ଏଠାରେ ମଧ୍ୟ ପାଇଁ ଅଛି, ଭଲ ଅଛି। ଅର୍ଥାତ୍ ଏକ୍ଜାକ୍ଟ ସମାନ ସମାନ ସଂଖ୍ୟକ ପଦ ଥିଲେ ମଧ୍ୟ ଏବଂ ପ୍ରତ୍ୟେକ ପଦର ଅର୍ଥ ବାହାରୁଥିଲେ ମଧ୍ୟ ଏଠାରେ କ'ଣ ନୁହଁ? ଆସକ୍ତିର ଲକ୍ଷଣ ନାହିଁ। ଅର୍ଥାତ୍ ବାକ୍ୟରେ ଯେଉଁ ପଦ ଗୁଡ଼ିକ ଅଛନ୍ତି, ଯେଉଁ ପଦ ପରେ ଯେଉଁ ପଦ ରହିବା କଥା ତାହା ଏଠାରେ ନାହିଁ। ଠିକ୍ ଅଛି। କିନ୍ତୁ ଏହି ଉଦାହରଣ ଯଦି ଆମେ ଦେଖିବା, ପନିପରିବା ପରେ ଖାଇବା, ସ୍ୱାସ୍ଥ୍ୟ, ତାପରେ ପାଇଁ, ତାପରେ ଭଲ ଅଛି। ଅର୍ଥାତ୍ ଏଠାରେ ବାକ୍ୟ ଗୁଡ଼ିକ ସଜାଡ଼ି ହୋଇଅଛି। ଆପଣ ପିଲାଦିନରୁ ପଢ଼ି ଆସିଥିବେ, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଠିକ୍ ଅଛି, ତାହା ହିଁ ହେଉଛି ଆସକ୍ତି। ପନିପରିବା ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ବାକ୍ୟର ପଦ ଗୁଡ଼ିକ ଯାହା ପରେ ଯିଏ ରହିଲେ ଆମକୁ ବୁଝା ପଡ଼ିବ ବାକ୍ୟଟିର ଅର୍ଥ, ଯଦି ସେହିପରି ରହୁଛନ୍ତି ତେବେ ଆମେ କହିବା ସେହି ବାକ୍ୟର ଆସକ୍ତି ଲକ୍ଷଣ ଅଛି। ଯଦି ରହୁନାହାନ୍ତି ତେବେ ସିଏ ନିଶ୍ଚିତ ରୂପେ ଗୋଟେ ବାକ୍ୟ ହୋଇପାରିବ ନାହିଁ, କାରଣ ସେଠାରେ ଆସକ୍ତି ଲକ୍ଷ୍ୟ ନାହିଁ। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଥିଲା ଆମର। 4 ନମ୍ବର କ୍ୱେଶ୍ଚିନ୍ ଆମେ ସ୍କିପ୍ କରିଦେଇଥିଲେ ନା। ବର୍ତ୍ତମାନ ଦେଖନ୍ତୁ 5 ନମ୍ବର ତ କମ୍ପ୍ଲିଟ୍ ହୋଇଯାଇଛି। 4 ନମ୍ବର କ୍ୱେଶ୍ଚିନ୍, ଆସକ୍ତି କ'ଣ ଉଦାହରଣ ସହ ବୁଝାଅ। 4 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଦେଖନ୍ତୁ, ବାକ୍ୟରେ କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟର 1 ମିନିଟ୍, ବାକ୍ୟରେ କେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ହୋଇପାରିବ ତାହା ବାକ୍ୟର ପଦ ଯୋଜନା ବା ସୌନ୍ଦର୍ଯ୍ୟ ଉପରେ ନିର୍ଭର କରେ। ଏହି ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ଦେଖନ୍ତୁ ଏଠାରେ ଯଦି ଆପଣ ଏକ୍ଜାମ୍ପଲ୍ ଦେଖିବେ, ପନିପରିବା ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ, ଏଇଟା ଆପଣଙ୍କୁ ଭଲ ଲାଗୁଛି ନା ପନି ସ୍ୱାସ୍ଥ୍ୟ ପରିବା ଭଲ ଖାଇବା ପାଇଁ? ଏଥିରୁ କିଛି ବୁଝା ପଡ଼ୁଛି? ଏଥିରୁ ବାକ୍ୟର ସୌନ୍ଦର୍ଯ୍ୟ ପ୍ରକାଶ ପାଉନାହିଁ। ଯଦି ଆମେ ଗୋଟେ ବାକ୍ୟରେ ଠିକ୍ ପଦ ପରେ ଠିକ୍ ପଦକୁ ଲଗାଇବା ତେବେ ସେହି ବାକ୍ୟର ସୌନ୍ଦର୍ଯ୍ୟଟା ବୃଦ୍ଧି ପାଇବ ଏବଂ ଏହି ସୌନ୍ଦର୍ଯ୍ୟକୁ ହିଁ ଆମେ ଆସକ୍ତି ବୋଲି କହିଥାଉ। ବୁଝିପାରିଲେ? ଏହି ସୌନ୍ଦର୍ଯ୍ୟକୁ ହିଁ ଆମେ ଆସକ୍ତି ବୋଲି କହିଥାଉ ଏବଂ ଏହି ଆସକ୍ତିକୁ ପଦବିନ୍ୟାସ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପଦବିନ୍ୟାସ। ଉଦାହରଣ ଦେଖନ୍ତୁ, ପଡ଼ିଗଲା ସମୟରେ ଗୀତା ବିଦ୍ୟାଳୟକୁ। ପଡ଼ିଗଲା ସମୟରେ ଗୀତା ବିଦ୍ୟାଳୟକୁ, ଏପଟେ ଯିବା, ବାକ୍ୟର ଆସକ୍ତି ଲକ୍ଷଣ ନାହିଁ। ପଡ଼ିଗଲା ସମୟରେ ଗୀତା ବିଦ୍ୟାଳୟକୁ ଯିବା, ଆପଣଙ୍କୁ କିଛି ଆସକ୍ତି ଲକ୍ଷଣ ଦେଖାଯାଉଛି କି? ବାକ୍ୟଟି ସଜଡ଼ା ହୋଇ ଅଛି କି? ସଜଡ଼ା ହୋଇ ନାହିଁ। ଅନ୍ୟ ପକ୍ଷରେ ଦେଖନ୍ତୁ, ଆସକ୍ତି ଲକ୍ଷଣ ଥିବା ବାକ୍ୟ, ଗୀତା ବିଦ୍ୟାଳୟକୁ ଯିବା ସମୟରେ ପଡ଼ିଗଲା। ଅର୍ଥାତ୍ ଗୀତା ଯେତେବେଳେ ବିଦ୍ୟାଳୟ ଯାଉଥିଲା, ଯିବା ସମୟରେ ପଡ଼ିଗଲା। ବାକ୍ୟଟିର ଅର୍ଥ ପ୍ରକାଶ ହେଉଛି। କିନ୍ତୁ ପ୍ରଥମ ଉଦାହରଣ କ'ଣ ଥିଲା? ପଡ଼ିଗଲା ସମୟରେ ଗୀତା ବିଦ୍ୟାଳୟକୁ ଯିବା, କୌଣସି ଅର୍ଥ ପ୍ରକାଶ ପାଉନଥିଲା। ତେଣୁ ଯେଉଁ ପଦ ପରେ ଯେଉଁ ପଦ ରହିବା କଥା, ଯଦି ସେହିପରି ରହିଥାଏ ବାକ୍ୟରେ, ତେବେ ଆମେ କହିବା ସେହି ବାକ୍ୟରେ ଆସକ୍ତିର ଲକ୍ଷଣ ରହିଛି। ଓକେ, ତ 4 ନମ୍ବର ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହୋଇଗଲା କ୍ୱେଶ୍ଚିନ୍। ଦେନ୍ ଦେଖିବା ଆମେ 5 ନମ୍ବର କ୍ୱେଶ୍ଚିନ୍। ବାକ୍ୟାଂଶ କାହାକୁ କୁହାଯିବ? ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟାଂଶକୁ ଆମେ ଦେଖିବା, ବାକ୍ୟାଂଶ କାହାକୁ କହିବା। 6 ଦେଖନ୍ତୁ, ବାକ୍ୟାଂଶ କାହାକୁ କୁହାଯିବ? ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ଗୋଟେ କଥା ମନେ ରଖିବେ, ଯାହା ମଧ୍ୟ ବାକ୍ୟାଂଶ, ତାକୁ ଆପଣ କେବେ ମଧ୍ୟ ଆକାଂକ୍ଷା ସହିତ ତୁଳନା କରିବେ ନାହିଁ। ଆକାଂକ୍ଷା ମୁଁ କ'ଣ କହିଥିଲି? ଆକାଂକ୍ଷାର ଅର୍ଥ ହେଉଛି ଗୋଟିଏ ମାନେ ବାକ୍ୟର ଅର୍ଥ ପ୍ରକାଶ କରିବା ପାଇଁ କିଛି ପଦ ଅନ୍ୟ କିଛି ପଦର ଅପେକ୍ଷା କରିଛି। ଠିକ୍ ଅଛି? କିନ୍ତୁ ଏଠାରେ ଦେଖନ୍ତୁ, ରାମ ଓ ଶ୍ୟାମ, କିଛି ମଧ୍ୟ ବୁଝା ପଡ଼ୁଛି କି ଆପଣଙ୍କୁ? କେବଳ ଗୋଟିଏ ଦୁଇଟି ବାଳକର ନାଁ ବୁଝା ପଡ଼ୁଛି, କିନ୍ତୁ ଏଠାରେ କୌଣସି ମଧ୍ୟ କ୍ରିୟା ନାହିଁ। ଦେଖନ୍ତୁ, ଦେଖ ପିଲାମାନେ, ଆମର ଅଷ୍ଟମ କ୍ଲାସ୍ରୁ ଓଡ଼ିଆ ବ୍ୟାକରଣ ଆରମ୍ଭ ହୁଏ ଏବଂ ଅଷ୍ଟମ କ୍ଲାସ୍ରେ ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ, କ୍ରିୟା ଏସବୁ ରହିଛି। ଠିକ୍ ଅଛି? ସେସବୁକୁ ବୁଝିବା ନିହାତି ଆବଶ୍ୟକ, କାରଣ ସାହିତ୍ୟକୁ ବୁଝିବା ପାଇଁ ଆମକୁ ସେ ସବୁ କିଛି ଆବଶ୍ୟକ ରହିଛି। ଯଦି ତୁମେମାନେ ସେଇଟା ବୁଝିନ, ତେବେ don't worry, ମୁଁ ଏହି କ୍ଲାସ୍ ପରେ ପରେ ମଧ୍ୟ, ମାନେ ଏଇଟା ତ କେବଳ 10th class series ରହିବ, 10th କ୍ଲାସ୍ର ସମସ୍ତ ଟପିକ୍ ଆପଣମାନଙ୍କୁ ଦିଆଯିବ, କିନ୍ତୁ ତାପରେ ମଧ୍ୟ ଏକ୍ସଟ୍ରା ଗୋଟେ ଗୋଟେ ମୁଁ କ୍ଲାସ୍ କରିବି, ଯାହା ଷ୍ଟାର୍ଟ ହେବ 8th କ୍ଲାସ୍ର ଟପିକ୍ରୁ, 8th କ୍ଲାସ୍ର ଓଡ଼ିଆ ଗ୍ରାମାର। ତ ଯଦି ଆପଣମାନେ କ୍ରିୟା କ'ଣ, କର୍ତ୍ତା କ'ଣ ଜାଣିପାରୁନାହାନ୍ତି, ତେବେ ସେହି କ୍ଲାସ୍ ନିଶ୍ଚୟ ଦେଖିବେ ଏବଂ ଆପଣ ସେ କ୍ଲାସ୍କୁ ବୁଝିପାରିବେ। ମୁଁ ଯଦି କ୍ଲାସ୍, ମୁଁ ଯେତେ ଜଲ୍ଦି ସେଇ କ୍ଲାସ୍ ରେକର୍ଡ଼ କରିଦେବି, ମୁଁ ଆପଣମାନଙ୍କ ପାଇଁ ତାହାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଠିକ୍ ଅଛି? ତ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିବା ବାକ୍ୟାଂଶ ବୋଲେ କ'ଣ ଆମେ ପଢ଼ିବାକୁ ଚାହୁଁଥିଲେ। ରାମ ଓ ଶ୍ୟାମ, ଏଠାରେ ଆକାଂକ୍ଷା ଆପଣ ଜାଣିପାରୁଛନ୍ତି, ସେ କିଛି ଅପେକ୍ଷା କରିଛି, କିନ୍ତୁ ଏହା ବାକ୍ୟାଂଶ ହେବ ନାହିଁ। ବାକ୍ୟାଂଶ ହେବା ପାଇଁ କ'ଣ ଆବଶ୍ୟକ? ବାକ୍ୟାଂଶ ହେବା ପାଇଁ ଗୋଟେ ସମାପିକା କ୍ରିୟା ଆବଶ୍ୟକ। ସମାପିକା କ୍ରିୟା କ'ଣ? ନିଶ୍ଚୟ ଆପଣ ପଢ଼ିଥିବେ ସମାପିକା କ୍ରିୟା, ଅସମାପିକା କ୍ରିୟା। ହୁଏତ ମନେ ନଥିବ, ମୁଁ କହିଦେଉଛି। ଯେତେବେଳେ ଆପଣଙ୍କୁ ଗୋଟେ ବାକ୍ୟ ପଢ଼ିବା ପରେ ସେଥିରୁ ଗୋଟେ କାମଟି ହୋଇଛି, କାମଟି ହେଇଯିବାର ସୂଚନା ମିଳୁଛି, ତାହା ରହିବ ମାନେ ସମାପିକା କ୍ରିୟା। ଯେପରିକି ରାମ ଖାଇଲା। ଦେଖନ୍ତୁ, ଏଠାରେ କ'ଣ? ରାମ ଖାଇଲା। ରାମ ଖାଇଲାର ଅର୍ଥ କ'ଣ? କିଛି ଗୋଟେ ସିଏ ଖାଦ୍ୟ ଖାଇଲା। ଏଥିରୁ ଆପଣ ଜାଣିପାରୁଛେ ଯେ ଖାଇବାଟା ହେଉଛି ଗୋଟିଏ କ୍ରିୟା, ବୁଝିଲେ, ଯେଉଁଠିକି କାମଟି ହୋଇସାରିଛି। ଏବଂ ଗୋଟେ ସମାପିକା କ୍ରିୟା କ'ଣ କରେ ନା ବାକ୍ୟଟିକୁ ସମ୍ପୂର୍ଣ୍ଣ କରେ, ଅର୍ଥାତ୍ ବାକ୍ୟଟିକୁ ଶେଷ କରିଦିଏ। ସମାପିକା କ୍ରିୟା କ'ଣ କରେ? ବାକ୍ୟଟିକୁ ଶେଷ କରିଦିଏ। ଉଦାହରଣ ଷ୍ଟାର୍ଟ କରିବା। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। କିପରି? ଦେଖନ୍ତୁ, ଘନଶ୍ୟାମଙ୍କ କଥା ଶୁଣି ମା, ଏଠାରେ ମଧ୍ୟ ଡେସ୍ ଡେସ୍ ଦିଆଯାଇଛି। ଏଠାରେ ମଧ୍ୟ ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ, କିନ୍ତୁ ବାକ୍ୟାଂଶଟି ଅର୍ଦ୍ଧ ଅର୍ଥ ପ୍ରକାଶ କରୁଛି। ବୁଝିପାରିଲେ? ବାକ୍ୟାଂଶ ଆପଣ କେତେବେଳେ କହିବେ? ଯଦି ଗୋଟେ ବାକ୍ୟଟି ଥିବ, କିନ୍ତୁ ସେ ବାକ୍ୟର, ଯେପରିକି ଆମେ ଏଠାରେ ଧରନ୍ତି ଦୁଇଟି, ୱାନ୍ ମିନିଟ୍, ଦେଖନ୍ତୁ, ଗୋଟେ ବାକ୍ୟ ଅଛି। ଠିକ୍ ଅଛି? ଏଠି ଆପଣ ଭାବି ଦିଅନ୍ତୁ, ମୁଁ ଯେଉଁ ଲାଇନ୍ ଦେଲି ତା ଉପରେ କିଛି ବୁଝେଇବା ପାଇଁ ଆପଣଙ୍କୁ ଦେଲି। ଆକାଂକ୍ଷାରେ ଆମେ କ'ଣ ପଢ଼ିଥିଲେ କି ବାକ୍ୟର କିଛି ଗୋଟେ ଖଣ୍ଡ ଅଂଶ ଥିବ, ମାନେ କିଛି ଗୋଟେ ପଦ ଥିବ ଯିଏକି ଅନ୍ୟ ପଦମାନଙ୍କୁ ଅପେକ୍ଷା କରିଥିବ, ଏତିକି ଆମେ କହିଲେ। ଏବଂ ବାକ୍ୟାଂଶରେ ମୁଁ ଆପଣଙ୍କୁ କ'ଣ କହୁଛି, ସେମିତି ହିଁ ଥିବ, ସେମିତି ହିଁ ଅଧା ଦେଇଥିବ, ଅଧା ଦେଇନଥିବ, କିନ୍ତୁ ଯେତିକ ଦେଇଥିବ ସେତିକରୁ କିଛି ଗୋଟେ କାମଟି ହେଲା ଭଳି ଶୁଣା ପଡ଼ୁ, ମାନେ ବୁଝା ପଡ଼ୁଥିବ। ବୁଝିପାରିଲେ? ବାକ୍ୟାଂଶ କେତେବେଳେ ହେବ? ଯେତେବେଳେ ପ୍ରଥମ ଅଂଶ ହେଉ ବା ଦ୍ୱିତୀୟ ଅଂଶ, ଯେଉଁ ଅଂଶଟି ଦେଇଛି ସେଥିରୁ କିଛି ଗୋଟେ କାର୍ଯ୍ୟ ହେଇଗଲା ଭଳି ଜଣାପଡ଼ୁଥିବ, ତେବେ ଯାଇ ଆମେ କହିବା ତାହା ହେଉଛି ବାକ୍ୟାଂଶ। ବାକ୍ୟାଂଶ ମାନେ ବାକ୍ୟର ଅଂଶ। ଓକେ, ଉଦାହରଣ ଦେଖନ୍ତୁ। ଘନଶ୍ୟାମଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏହା ଆପଣଙ୍କର ବୁକ୍ରେ ଯାହା ଦେଇଛି ମୁଁ ତାହା ହିଁ ରଖିଛି, ଯାହାଦ୍ୱାରା କି ଆପଣଙ୍କୁ ବୁଝା ପଡ଼ିବ। ଦେଖନ୍ତୁ, ଘନଶ୍ୟାମଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଯେଉଁଠାରେ ମୁଁ ଆପଣଙ୍କୁ ଉଦାହରଣଟି ଦେଇଛି ସେଠାରେ କେବଳ ଲେଖିଛି ଘନଶ୍ୟାମଙ୍କ କଥା ଶୁଣି ମା ଡେସ୍। ଅର୍ଥାତ୍ ଏତିକ ଯାହା ଲେଖାଯାଇଛି, ଘନଶ୍ୟାମଙ୍କ କଥା ଶୁଣି ମା, ଏତିକର ଅର୍ଥ ଆପଣ କ'ଣ ବୁଝୁଛନ୍ତି? ତୁମେମାନେ କ'ଣ ବୁଝୁଛ? ଏହାର ଅର୍ଥ ହେଉଛି କି ଘନଶ୍ୟାମଙ୍କର କଥା ମା ଶୁଣି ସାରିଲେ, ତାପରେ ସେ ଆଶ୍ଚର୍ଯ୍ୟ ହୁଅନ୍ତୁ ବା ବିରକ୍ତି ହୁଅନ୍ତୁ ବା ଖୁସି ହୁଅନ୍ତୁ, ସେ ଯାହା ହୁଅନ୍ତୁ ନା କାହିଁକି, କେତେବେଳେ ହେବେ? କଥାଟା ଶୁଣି ସାରିବା ପରେ ହେବେ। ଅର୍ଥାତ୍ ଏଠାରେ ଯେତିକ ବି ମଧ୍ୟ ଯେତିକ ବି ବାକ୍ୟ ଦେଇଛି, ମାନେ ଅଧା ବାକ୍ୟ କିଛି ପଦ, ସେଥିରୁ ଗୋଟିଏ କାମ ସରିଗଲା ଭଳି ଆପଣଙ୍କୁ ଜଣାପଡ଼ୁଛି। କ'ଣ ସେ କାମଟା? ନା ମା ଘନଶ୍ୟାମର କଥାଟା ଶୁଣି ସାରିଛନ୍ତି। ଦେଖନ୍ତୁ, ମା ଘନଶ୍ୟାମର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। କେତେବେଳେ ଆଶ୍ଚର୍ଯ୍ୟ ହେଲେ? ଯେତେବେଳେ ସେ ଘନଶ୍ୟାମର କଥା ଶୁଣିଲେ। ବିରକ୍ତ ହେଲେ। କେତେବେଳେ ବିରକ୍ତ ହେଲେ? ଯେତେବେଳେ ସେ ଘନଶ୍ୟାମର କଥା ଶୁଣିଲେ। ବା ଖୁସି ହେଲେ। କେତେବେଳେ ଖୁସି ହେବେ? ଘନଶ୍ୟାମର କଥା ଶୁଣିବା ପରେ। ଅର୍ଥାତ୍ ଏଇସବୁ ବାକ୍ୟ ଆମେ ଯାହା ମଧ୍ୟ ଲଗେଇ ପାରିବା, ତାହା ପାଇଁ କ'ଣ ଆବଶ୍ୟକ? ମାଆଙ୍କର କଥା ଶୁଣିବା, ଯାହାକି ଅଲରେଡ଼ି ଏହି ବାକ୍ୟରେ ଦେଇସାରିଛି, ଘନଶ୍ୟାମଙ୍କ କଥା ଶୁଣି ମା। ଏଇ ଯାହା ଅଧା ବାକ୍ୟ ଦେଇଛି, ଏଇ ଅଧାରୁ ଆମେ କ'ଣ ବୁଝୁଛେ? ଯେ ମା ଯାହା ମଧ୍ୟ ନିଜର ରିଆକ୍ସନ୍ ଦେଲେ, ତାହା ଘନଶ୍ୟାମଙ୍କ କଥା ଶୁଣିବା ପରେ ହିଁ ଦେଲେ। ଏତିକ ତ ଆମକୁ ବୁଝା ପଡ଼ୁଛି ନା? କିନ୍ତୁ ଆକାଂକ୍ଷାରେ ଆପଣ ଡାଉଟ୍ ହୋଇଯିବେ କି ଏଇଥିରେ ମଧ୍ୟ ତ କିଛି ଅଂଶ ଦିଆଯାଇଛି, ବାକ୍ୟ ଦିଆଯାଇନି, ତେବେ ଏହା ଆମର ଗୋଟେ ବାକ୍ୟାଂଶ ହୋଇପାରିବ କି? ଏହା ବାକ୍ୟାଂଶ ହୋଇପାରିବ ନାହିଁ, କାରଣ ରାମ ଓ ଶ୍ୟାମ କେବଳ ଦୁଇଟି ବାଳକର ନାଁ ଦେଖାଯାଉଛି, କୌଣସି କାମ ହେଲା ଭଳି ଏଠି ବୁଝା ପଡ଼ୁନାହିଁ। ଯେପର୍ଯ୍ୟନ୍ତ କୌଣସି କାମ ହେଲା ଭଳି ବୁଝା ପଡ଼ୁନଥିବ, ସେଠି ଆପଣ ବାକ୍ୟାଂଶ ବୋଲି ଭାବିବେ ନାହିଁ। ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖିଛି। ବାକ୍ୟାଂଶରେ ଗୋଟିଏ ସମାପିକା କ୍ରିୟା ଥାଏ। ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। ସମାପିକା କ୍ରିୟା ନଥାଏର ଅର୍ଥ ବୁଝୁଛନ୍ତି କି ନାହିଁ? ବା ଘନଶ୍ୟାମଙ୍କ କଥା ଶୁଣି ମା, ମାନେ ମା ଘନଶ୍ୟାମଙ୍କ କଥା ଶୁଣିଦେଲେ, ଅର୍ଥାତ୍ ଗୋଟିଏ କ୍ରିୟା ଏଠାରେ ହେଇଯାଇଛି, ଗୋଟିଏ କାମ ହେଇଯାଇଛି, କିନ୍ତୁ ଶୁଣିବା ପରେ କ'ଣ କରିଲେ ତାହା ହେଉଛି ସମାପିକା କ୍ରିୟା। ସମାପିକା କ୍ରିୟା ମାନେ କ'ଣ? ଯିଏକି ବାକ୍ୟଟିକୁ ଶେଷ କରୁଥିବ। କିନ୍ତୁ ଏଠାରେ ତ ବାକ୍ୟ ଶେଷ ହୋଇନି। ତେଣୁ ବାକ୍ୟାଂଶରେ କ'ଣ ନଥାଏ? ସମାପିକା କ୍ରିୟା ନଥାଏ। ତାହା କେଉଁଠି ଥାଏ? ଖଣ୍ଡ ବାକ୍ୟରେ ଆମର ସମାପିକା କ୍ରିୟା ଥାଏ, କିନ୍ତୁ ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। I Hope ବୁଝିପାରିଥିବ ତୁମେମାନେ। ଦେଖ, ଲାଷ୍ଟ ମୁଁ ଆପଣଙ୍କୁ ତୁମମାନଙ୍କୁ କହୁଛି, ଘନଶ୍ୟାମ କଥା ଶୁଣି ମା, ଏହାପରେ ଆମେ ଯାହା ଚାହିଁବା ତାହା ବାକ୍ୟରେ ଲେଖିପାରିବା। ମା ଆଶ୍ଚର୍ଯ୍ୟ ହେଲେ ବା ବିରକ୍ତ ହେଲେ ବା ଖୁସି ହେଲେ ବା ଘର ଛାଡ଼ି ଚାଲିଗଲେ, କିଛି ବି। କିନ୍ତୁ ଯେତିକ ଦେଇଛି ସେତିକ ଶୁଣିଲା ପରେ କ'ଣ ଲାଗୁଛି ତୁମମାନଙ୍କୁ? ମା ଯାହା ବି କରିଥିବେ, ଘନଶ୍ୟାମଙ୍କ କଥା ଶୁଣିବା ପରେ କରିଥିବେ। କଥା ଶୁଣିଲେ ମାନେ ଗୋଟେ କ୍ରିୟା, ଗୋଟେ କାମ ସେଠି ହେଲା। ଯେତେବେଳେ ଯେତିକ ବି ପଦ ଦେଇଥିବ ସେ ବାକ୍ୟରେ, ଯାହା ମଧ୍ୟ ଅଧା ଦେଇଥିବ, ସେତିକରୁ ଯଦି ଅର୍ଥ ଗୋଟେ କାମଟି ହେଲା ଭଳି କିଛି ଅର୍ଥ ବୁଝା ପଡ଼ୁଥିବ, ତେବେ ଆମେ ତାକୁ ଗୋଟେ ବାକ୍ୟାଂଶ ବୋଲି କହିବା। ଠିକ୍ ଅଛି, ସବୁ ମନେ ରଖିବ, ବିଟ୍ କୋଶ୍ଚିନ୍ ଆସିପାରେ। ବାକ୍ୟାଂଶରେ ସମାପିକା କ୍ରିୟା ଥାଏ ବା ନଥାଏ? ସମାପିକା କ୍ରିୟା ନଥାଏ, କାରଣ ଏଠାରେ ଅଧା ବାକ୍ୟ କହି ରଖାଯାଇଛି। ତ ମା ଘନଶ୍ୟାମଙ୍କ କଥା ଶୁଣିଲା ପରେ ମା କ'ଣ କଲେ, ସେଇଟା ହେଉଛି ସମାପିକା କ୍ରିୟା। ମାନେ ଆଶ୍ଚର୍ଯ୍ୟ ହେବାଟା ହେଉଛି ସମାପିକା କ୍ରିୟା, ବିରକ୍ତ ହେବାଟା ହେଉଛି ସମାପିକା କ୍ରିୟା, ଖୁସି ହେବାଟା ହେଉଛି ସମାପିକା କ୍ରିୟା। ତାଙ୍କ କଥା ଶୁଣିଲେ, ତାପରେ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେବାଟା ବାକ୍ୟଟିକୁ ଶେଷ କରିଦେଉଛି, ସମାପନ କରିଦେଉଛି, ତେଣୁ ସେ ସମାପିକା କ୍ରିୟା ହୋଇପାରିବ। ତେଣୁ ବାକ୍ୟାଂଶରେ କ'ଣ ନଥାଏ? ସମାପିକା କ୍ରିୟା ନଥାଏ। ଏହା ଏଠାରେ ଯାହା ଦେଖାଯାଉଛି, ଏଠା ବାକ୍ୟାଂଶ ନୁହଁ। ବାକ୍ୟାଂଶ କେବଳ ଏଇଠୁ ଏତିକ। ଏଇଟାକୁ ପୁରା କରିବା ପାଇଁ ମୁଁ ବୁଝେଇଲି ଯେ ସମାପିକା କ୍ରିୟା କ'ଣ ହୋଇଥାଏ। ବୁଝିପାରିଲ? ନେକ୍ସଟ ଦେଖିବା ଚାଲନ୍ତୁ, ପ୍ରଶ୍ନାବଳୀ ଚାଲ ଦେଖିବା। ତ ବାକ୍ୟାଂଶ କାହାକୁ କୁହାଯାଏ ଦୃଷ୍ଟାନ୍ତ ଦେଇ ବୁଝା କମ୍ପ୍ଲିଟ୍ ହୋଇଗଲା। ବର୍ତ୍ତମାନ ଦେଖିବା ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ଖଣ୍ଡ ବାକ୍ୟ କାହାକୁ କୁହାଯାଏ ଦେଖ ପିଲେ, କର୍ତ୍ତା ଓ ସମାପିକା କ୍ରିୟା ଥିବା ପରେ ମଧ୍ୟ ଯଦି ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନାହିଁ, ତେବେ ତାହାକୁ ଖଣ୍ଡବାକ୍ୟ କୁହାଯାଏ। ଯେଉଁ ତମେ ଏଠାରେ ବାକ୍ୟାଂଶ ଦେଖିଲ, ଏଠାରେ ଘନଶ୍ୟାମଙ୍କ କଥା ଶୁଣି ମା, ଏ ଏଇଟା କ'ଣ ଗୋଟେ ବାକ୍ୟ କି? ଏହା ଗୋଟେ ବାକ୍ୟ ନୁହଁ। କିନ୍ତୁ ଏଠାରେ କାହା କଥା ଶୁଣିଲେ? ଘନଶ୍ୟାମଙ୍କ କଥା ଶୁଣିଲେ। କଥା ଶୁଣିଲେ, ଶୁଣିବାଟା ହେଉଛି ଗୋଟେ କ୍ରିୟା, ବୁଝିପାରିଲ? କିନ୍ତୁ ଏଠାରେ ସମାପନ କ୍ରିୟା ନାହିଁ। ସମାପନ କ୍ରିୟାଟା ଏଠାରେ କ'ଣ ନାହିଁ। ତେଣୁ ଏଥିରୁ ତୁମେ ମନେ ରଖିବ ଯେ ବାକ୍ୟାଂଶ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, ତାହା ବାକ୍ୟର କେବଳ ମାତ୍ର ଅଂଶ ଗୋଟିଏ। ଓକେ, ଠିକ୍ ସେହିପରି ଖଣ୍ଡ ବାକ୍ୟ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଖଣ୍ଡ ବାକ୍ୟରେ କ'ଣ ଥିବ? କର୍ତ୍ତା ଥିବ। ବାକ୍ୟାଂଶରେ କ'ଣ ନଥିଲା? ସମାପିକା କ୍ରିୟା ନଥିଲା, କିନ୍ତୁ ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ଥିବ। କର୍ତ୍ତା ବି ଥିବ, ସମାପିକା କ୍ରିୟା ବି ଥିବ, ତେବେ ମଧ୍ୟ ବାକ୍ୟଟି ନିଜର ଅର୍ଥ ପ୍ରକାଶ କରିପାରିବ ନାହିଁ। ବର୍ତ୍ତମାନ ମୁଁ ତୁମମାନଙ୍କୁ, ଯେହେତୁ ତୁମେମାନେ ନିଶ୍ଚିତ ରୂପରେ କିଛି ଜଣ ଭୁଲି ଯାଇଥିବେ ଯେ କର୍ତ୍ତା କ'ଣ, କର୍ତ୍ତା ବୁଝେଇବା ପାଇଁ ମୁଁ ଗୋଟେ ଏଇ ସ୍ଲାଇଡ଼୍ ଖାଲି ଆଣିଛି। ଏଇଟାର କିଛି କାମ ନାହିଁ ବର୍ତ୍ତମାନ। ଦେଖ, ଏଇଟାର କିଛି ମଧ୍ୟ ବର୍ତ୍ତମାନ କାମ ନାହିଁ, କେବଳ ସ୍ଲାଇଡ଼୍ ପାଇଁ ମୁଁ ଆଣିଛି ବୁଝେଇବା ପାଇଁ, ହ୍ୱାଇଟ୍ ପେପର୍ ପାଇଁ। ଦେଖ, ରାଜା ଖେଳୁଛି। ପିଲେ, କର୍ତ୍ତା କିଏ ହେବ? ଯିଏକି କାମଟି କରୁଛି, ବୁଝିପାରିଲ? ଦେଖ, କିଏ ଖେଳୁଛି? ରାଜା ଖେଳୁଛି। ତେଣୁ ଏଠାରେ କର୍ତ୍ତା କିଏ ହେବ? ରାଜା। ମାନେ ଯିଏ କାମଟା କରୁଛି ସିଏ ରାଜା। ଏବେ ତୁମେମାନେ ଭାବୁଥିବ ଖେଳିବା କ'ଣ ଗୋଟେ କାମ କି? ହଁ ପିଲେ, ସବୁଗୁଡ଼ିକ ଗୋଟେ ଗୋଟେ କାମ। ଖେଳିବା, ହସିବା, ଶୋଇବା, ବସିବା, କାଶିବା, ଛିଙ୍କିବା, ଚାଲିବା, ସବୁ ହେଉଛି ଗୋଟିଏ ଗୋଟିଏ କାମ, ଗୋଟେ ଗୋଟେ କ୍ରିୟା। ଯିଏ ସେଟାକୁ କରୁଛି ସିଏ ହେଉଛି କର୍ତ୍ତା, ବୁଝିପାରିଲ? ତେଣୁ ଏବଂ ଖେଳୁଛି, ରାମ ଖେଳୁଛି, ଖେଳି ବାକ୍ୟ ସମାପନ ହୋଇଗଲା। ତେଣୁ ବାକ୍ୟରେ କ'ଣ ଥିବ? କର୍ତ୍ତା ତ ଥିବ, ସମାପନ କ୍ରିୟା ମଧ୍ୟ ଥିବ। ଥିବା ପରେ ମଧ୍ୟ ଯଦି ବାକ୍ୟଟିର ଅର୍ଥ ବୁଝିପାରିଲାନି, ବୁଝା ପଡ଼ିଲାନି ସମ୍ପୂର୍ଣ୍ଣ ଭାବରେ, ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ଉଦାହରଣ, ସେମାନେ ଯେତେବେଳେ ଯାଉଥିଲେ, ସେମାନେ ଯେଉଁମାନେ ଯାଉଥିଲେ ସେମାନେ ହେଇଗଲେ କର୍ତ୍ତା, ଏବଂ ଯିବାଟା ହେଉଛି ଗୋଟେ ସମାପିକା କ୍ରିୟା। ସେମାନେ ଯାଉଥିଲେ, ତାଙ୍କ ଘରକୁ ଯାଉଥିଲେ, କିନ୍ତୁ କମା ଦେଇ ଏଠାରେ ମଧ୍ୟ ବାକ୍ୟଟି କ'ଣ କରାଯାଇଛି? ଛାଡ଼ି ଦିଆଯାଇଛି। ତେଣୁ ସେମାନେ ଯେତେବେଳେ ଯାଉଥିଲେ ମୁଁ ଘରେ ନଥିଲି, ଏହିପରି ଭାବରେ ଦେଇଥିଲେ ସେଠି କ'ଣ ହୋଇଥାନ୍ତା? ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ସେମାନେ ଯେତେବେଳେ ଯାଉଥିଲେ, ଏଠାରେ ଦେଖ କର୍ତ୍ତା ବି ଅଛି, ସମାପିକା କ୍ରିୟା ବି ଅଛି, ତଥାପି ମଧ୍ୟ ଏଠାରେ ବାକ୍ୟର ଅର୍ଥ ବୁଝା ପଡ଼ୁନାହିଁ। ତେବେ ଏହିପରି ବାକ୍ୟକୁ ଆପଣ କ'ଣ କହିବେ? ଖଣ୍ଡ ବାକ୍ୟ ବୋଲି କହିବେ, ବୁଝିପାରିଲେ? ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି? ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମର। ଆହୁରି କିଛି କ୍ୱେଶ୍ଚିନ୍ସ ଥିଲା ନା? ଖଣ୍ଡବାକ୍ୟ 8 ନମ୍ବର କ୍ୱେଶ୍ଚିନ୍, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ବାକ୍ୟ କ'ଣ, ଖଣ୍ଡବାକ୍ୟ କ'ଣ, ପାର୍ଥକ୍ୟ ଦେଖନ୍ତୁ। ନମ୍ବର 8 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବାକ୍ୟରେ ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ। ଗୋଟେ ବାକ୍ୟଟି ଥିବ ଯେଉଁଥିରେ କି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, କିନ୍ତୁ ଖଣ୍ଡବାକ୍ୟ ନିଜର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନାହିଁ। ପ୍ରଥମ ପାର୍ଥକ୍ୟ କ'ଣ ହେଲା? ଯେ ବାକ୍ୟ ନିଜର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ, ଯେପରିକି ଏହି ବାକ୍ୟଟି, ପନିପରିବା ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଏଇଟା ହେଉଛି ଗୋଟେ ବାକ୍ୟ। ଏଥିରେ ଏଇଟାକୁ ଆମେ ପଢ଼ିଲେ ଏଇଟା ଗୋଟେ ଅର୍ଥଟା ଆମେ ବୁଝିପାରୁଛେ, କିନ୍ତୁ ଖଣ୍ଡ ବାକ୍ୟ କ'ଣ କରିପାରେନି? ନିଜର ଅର୍ଥ ପ୍ରକାଶ କରିପାରେ ନାହିଁ। ଏଇଟା ହେଉଛି ପ୍ରଥମ ପାର୍ଥକ୍ୟ। ଦ୍ୱିତୀୟ ପାର୍ଥକ୍ୟ, ବାକ୍ୟରେ ଥିବା ସମାପିକା କ୍ରିୟା ବାକ୍ୟର ସମାପ୍ତି ଘଟାଇଥାଏ। ବାକ୍ୟରେ ସମାପିକା କ୍ରିୟା ଥାଏ, ସିଏ ବାକ୍ୟର ସମାପ୍ତି ମାନେ ବାକ୍ୟକୁ ଶେଷ କରିଦିଏ। ବାକ୍ୟଟି କେଉଁଠି ଶେଷ ହେବ ସିଏ କହିଦିଏ। କିନ୍ତୁ ଖଣ୍ଡ ବାକ୍ୟରେ କୌଣସି ସମାପିକା କ୍ରିୟା ଥିଲେ ମଧ୍ୟ ବାକ୍ୟ ଶେଷ ହୋଇନଥାଏ। ଖଣ୍ଡ ବାକ୍ୟ ଦେଖିଲେ ନା, ଯାଉଥିଲେ ଏଠି ସମାପିକା କ୍ରିୟା ଅଛି, କିନ୍ତୁ ବାକ୍ୟଟି ପୂର୍ଣ୍ଣ ହୋଇନି। ଆହୁରି ବାକ୍ୟ ଅଛି, ଯେତେବେଳେ ଲାଗିଛି ନା, ତ ବାକ୍ୟଟି ପୂର୍ଣ୍ଣ କିପରି ହୋଇଯିବ? ସେମାନେ ଯେତେବେଳେ ଯାଉଥିଲେ, କ'ଣ ହେଲା? ସେମାନେ ଯେତେବେଳେ ଯାଉଥିଲେ, ସେମାନେ ଯେତେବେଳେ ଯାଉଥିଲେ ଦୁର୍ଘଟଣାଟି ଘଟିଲା, ବା କୁକୁରଟି ଦୌଡ଼ିଗଲା, ବା କୁକୁର ଗୋଡ଼ାଇଲା, କିଛି ମଧ୍ୟ, କିନ୍ତୁ ବାକ୍ୟ ଏଠି ଶେଷ ହୋଇନି। ସମାପିକା କ୍ରିୟା ଅଛି କିନ୍ତୁ ବାକ୍ୟ ଶେଷ ହୋଇନି। ଅର୍ଥାତ୍ ସମାପିକା କ୍ରିୟା ବାକ୍ୟକୁ ଶେଷ କରିଦେବ, କିନ୍ତୁ ଖଣ୍ଡ ବାକ୍ୟକୁ ଶେଷ କରିପାରିବ ନାହିଁ। ବୁଝିପାରିଲ? ଆଉ ଗୋଟେ ଥାର୍ଡ଼ ପଏଣ୍ଟ ଆମେ କ'ଣ ଲେଖିଦେବା? ବାକ୍ୟର ଗୋଟେ ଉଦାହରଣ, ଖଣ୍ଡ ବାକ୍ୟର ଗୋଟିଏ ଗୋଟିଏ ଉଦାହରଣ। ଗୀତା ଭଲ ରୋଷେଇ କରେ। ଗୀତା ହେଉଛି କର୍ତ୍ତା ଅଛି, ଭଲ ରୋଷେଇ କରେ କ୍ରିୟା ବି ଅଛି, ହେଇଗଲା। ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାପରେ କ'ଣ ଦେଇଛି? Dash dash. ଏଠାରେ ଯେଉଁମାନେ ହେଉଛି କର୍ତ୍ତା, ଯେଉଁ ଲୋକମାନେ କାଟି ଦିଅନ୍ତି ବୃଥାରେ। ବୃଥାରେ ସମୟ କାଟିବା, ଏଇଟା ହେଉଛି ଗୋଟେ ସମାପିକା କ୍ରିୟା। ସମୟ କାଟୁଛି, ସମାପନ ହେଇଗଲା ନା? କିନ୍ତୁ ବାକ୍ୟଟି କ'ଣ ଅଛି? କିଛି ଦେଇନି। ଯେଉଁମାନେ ସମୟ କାଟନ୍ତି ବୃଥାରେ, କ'ଣ ସେମାନଙ୍କର କ'ଣ ହୁଏ? ସେମାନେ ଦୁଃଖ ପାଆନ୍ତି ବା ସେମାନେ ହଇରାଣରେ ପଡ଼ନ୍ତି, ଅସୁବିଧାରେ ପଡ଼ନ୍ତି, ଏହିପରି କିଛି ମଧ୍ୟ ଦେଇନି। ତେଣୁ ପ୍ରଥମେ ପ୍ରଥମ ଉଦାହରଣ, ପ୍ରଥମ ପଏଣ୍ଟ ପାର୍ଥକ୍ୟ କ'ଣ ରହିବ ଯେ ବାକ୍ୟର ଅର୍ଥ ବୁଝା ପଡ଼େ, ଖଣ୍ଡ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼େ ନାହିଁ। First point. ଦ୍ୱିତୀୟ ପଏଣ୍ଟ, ବାକ୍ୟରେ ସମାପିକା କ୍ରିୟା ବାକ୍ୟକୁ ଶେଷ କରିଦିଏ, କିନ୍ତୁ ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ବାକ୍ୟକୁ ଶେଷ କରିପାରେ ନାହିଁ। ଆଉ ବାକ୍ୟର ଗୋଟେ ଉଦାହରଣ, ଖଣ୍ଡ ବାକ୍ୟର ଗୋଟେ ଉଦାହରଣ। ଏହିପରି ଭାବରେ ଏହି ଉତ୍ତରଟି ଆପଣ ଲେଖିପାରିବେ। ଚାହିଁଲେ ସେମ୍ ଏକ୍ଜାମ୍ପଲ୍ ଦେଇପାରିବେ, ଚାହିଁଲେ ଅଲଗା ଉଦାହରଣ ଦେଇପାରିବେ। ଠିକ୍ ଅଛି? ତ 8 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ପିଲା ବୁଝାଅ, ଉଦାହରଣ ସହ ଦର୍ଶାଅ। ଆକାଂକ୍ଷା କଥା କହୁଛି ବୋଲି ଦେଖ, ଆକାଂକ୍ଷା, ରାମ ଓ ଶ୍ୟାମ। ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଆକାଂକ୍ଷା ନଥିଲେ ବାକ୍ୟଟିର ସମ୍ପୂର୍ଣ୍ଣ ଅର୍ଥ ଆମକୁ ବୁଝା ପଡ଼ିବନି, ଯାହାକି ପୂର୍ବରୁ କ୍ୱେଶ୍ଚିନ୍ ଆମେ ଲେଖି ସାରିଛେ। କେଉଁ ନମ୍ବର କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଏଠି ଦେଇଛି ଦେଖ, ଆକାଂକ୍ଷା କହିଲେ କ'ଣ ବୁଝ? ଏଇଥିରେ ଆମେ ଆକାଂକ୍ଷାର ଆବଶ୍ୟକତା ମଧ୍ୟ ଲେଖି ସାରିଛେ, ମାନେ କାହିଁକି ଆକାଂକ୍ଷା କ'ଣ, କାହିଁକି ଆବଶ୍ୟକ ଆମେ ଲେଖି ସାରିଛେ। ଆକାଂକ୍ଷାରେ ଯଦି ଯେଉଁମାନେ ଲେଖିପାରୁନ, ବୁଝିପାରୁନ, ମୁଁ କହୁଛି ଲେଖିଦିଅ। ଆକାଂକ୍ଷାରେ ବାକ୍ୟର କିଛି, ମାନେ କେତୋଟି ପଦ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପାଇଁ ତାର ଅପେକ୍ଷା କରିଥାନ୍ତି। ସେହି ଅପେକ୍ଷା ନ ରହିଲେ ବାକ୍ୟଟିର ଅର୍ଥ ପ୍ରକାଶ ହେବ ନାହିଁ। ତେଣୁ ବାକ୍ୟରେ ଆକାଂକ୍ଷା ଲକ୍ଷଣର ଆବଶ୍ୟକତା ରହିଛି। ଗୋଟେ ଦୁଇଟା ଉଦାହରଣ ଦେଇପାରିବ। ଯେହେତୁ ସେମ୍ କ୍ୱେଶ୍ଚିନ୍ ଏଠାରେ ଅଛି ଆକାଂକ୍ଷା ଉପରେ, ମୁଁ ଆଉ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆଣିଲି ନାହିଁ। ଠିକ୍ ଅଛି? ଦେଖ, 42 ବା 42, 45 ମିନିଟ୍, 45 ମିନିଟ୍ ଭିତରେ ଆମର ଫର୍ଷ୍ଟ ଓଡ଼ିଆ ଗ୍ରାମାରର ଫର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହୋଇଗଲା ୱିଥ୍ ଆନ୍ସର୍। ଆନ୍ସର୍ ମଧ୍ୟ ମୁଁ ଏଠି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଲି। ଏହିପରି ଭାବରେ ଗ୍ରାମାରର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଚାପ୍ଟର ମୁଁ ତୁମର ପାଇଁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆଣିଦେବି। ସୋ ଯଦି କ୍ଲାସ୍ଟି ଏଠି ବୁଝା ପଡ଼ିବା ଭଳି ଲାଗୁଛି, ଯଦି ଭାବୁଛ ତୁମେ ଏଥିରୁ କିଛି ବେନିଫିଟ୍ ପାଇଛ, ତାହେଲେ କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ଭଲସେ ପାଠ ପଢ଼, ରିଜଲ୍ଟ ତୁମର ଭଲ ହେବ।